ଆପଣ ମାନେ କେବେ ଫ୍ୟୁଜ୍ ବାନ୍ଧିଛନ୍ତି ତ ଆସ ମୁଁ ଶିଖେଇବି କେମିତି ଫ୍ୟୁଜ୍ ବନ୍ଧା ହୁଏ। ଦେଖନ୍ତୁ ଏପଟେ ସଫା କରିଦେଲି, ସଫା କଲା ଅବସ୍ଥାରେ ହାତ ପୁରା ଏମିତି ଖଣ୍ଡିଆ ହେଇଛି। ଦେଖ ଫ୍ୟୁଜ୍ ବନ୍ଧା ହେଲା। କିଏ କହିବେନି ଗ୍ଲୋଭ୍ସ ନାହିଁ ବୋଲି, ତାର ସପ୍ଲାଏ ନାହିଁ। এই ଫେସ୍ଟା ବି ପଳେଇ ଯାଇଥିଲେ, ବୋଲ୍ଟ ପୁରା ଗରମ ଅଛି, ଧରି ହଉନି ଲୋକ। ଦେଖ ଫୁଲ୍ ଟାଇଟ୍ ଦିଟା ହେଇଗଲା। এই ଫେସ୍ଟା ଆମର ବ୍ଲୁ ଫେସ୍ଟା ଯାଇଥିଲା, ଅବଶିଷ୍ଟ ଆମେ କାଟିଦେବା। କାଟି ଟିକେ ବାଡ଼େଇଦେବା। ଦେଖନ୍ତୁ ଏଇଭଳିଆ। ତ ଆର ଆମର ଠିକ୍ ଅଛି, ଆର ଆଇ ବ୍ଲୁଟା ଅଧିକ ଲୋଡ୍ ପଡୁଛି ନା, ସେଥିପାଇଁ କଟି ଯାଇଥିଲା। ଓକେ, ଫ୍ୟୁଜ୍ଟା ବାନ୍ଧୁଥିଲି, ହ୍ୟାଣ୍ଡେଲଟା ପକେଇଥିଲି। ଆପଣ ମାନେ ଗାଁରେ ଏମିତି କେବେ କାମ କରିଥିଲେ ଦେଖିଥିବେ, ହେଲା ଡିଜିଟାଲ ଟେଷ୍ଟର। ଦେଖିଥିବେ ସପ୍ଲାଇ ଆସିଲା ନା ନାହିଁ। ସପ୍ଲାଇ ଅଛି, ତିନିଟା ଫେଜ୍ ବରାବର ସପ୍ଲାଇ ଏବେ ଆସିଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି।